କବିତାର ଶୀର୍ଷକ ପାନ୍ଥଶାଳାର ଆତ୍ମକାହାଣୀ। ମୁଁ ଜଗନ୍ନାଥ ସଡ଼କ କଡ଼ ଏକ ପାନ୍ଥଶାଳା। ମୁଁ ଜଗନ୍ନାଥ ସଡ଼କ କଡ଼ର ଏକ ପାନ୍ଥଶାଳା। କେବେଠୁ ଅଛି ଠିକ୍ ମନେ ନାହିଁ। କେତେ କ'ଣ ଯେ ଅମ ଦେଇଛି, କେତେ କ'ଣ ଅଙ୍ଗେ ନିଭେଇଛି, ତାର ଠିକ୍ ଠିକଣା ବି ନାହିଁ। କେତେ ମନେ ଅଛି, ଆଉ କେତେ ଭୁଲି ବି ଗଲିଣି। କେତେ ଆସିଛନ୍ତି, କେତେ ଯାଇଛନ୍ତି, କାହାକୁ କିଛି ବି ମୁଁ ପଚାରିନି, ଘୃଣା କରିନି କି ଆଦର ବି କରିନି, କାହାରି ପରିଚୟ ବି ଜାଣିବାକୁ ଚାହିଁନି। କେତେ ଗୋଲ ଟୋପି, ଲାଲ ଟୋପି, ନାଲିଆ ମଣିଷଙ୍କୁ ମୁଁ ଦେଖିଛି। କେତେ ଘୋଡ଼ା ଟାପୁ ଶବ୍ଦ ମୁଁ ଶୁଣିଛି। କେତେ ରଣଝଙ୍କାର, କେତେ ଖଣ୍ଡା ତରୁଆଲ ମୁଁ ଦେଖିଛି। ସବୁ ସହିଛି ନିର୍ଲିପ୍ତ ନିର୍ବିକାର ପରି। କେତେକ ଛେପ ଖଙ୍କାର ପକେଇ ମୋତେ କୋତରା ବି କରିଛନ୍ତି, ଆଉ କେତେକ ସଫା ବି କରନ୍ତି। ସମଦର୍ଶୀ ଭାବନାରେ ଚାହିଁଛି, ଦେଖୁଛି, ଦେଖି ଚାଲିଛି ସମସ୍ତଙ୍କୁ। କ୍ରାନ୍ତି ମେଣ୍ଟିଗଲା ପରେ ଯେଝା ବାଟରେ ଯେଝା। କେହି ବି ପଛକୁ ମୋତେ ଚାହାନ୍ତିନି ଫେରି। ଭୁଲିଯାଆନ୍ତି ମୋ ସହିତ ବିତିଥିବା ମୁହୂର୍ତ୍ତ ଗୁଡ଼ିକୁ। ସୁନ୍ଦର ଅଭିନୟ କରନ୍ତି ବି, ଯେମିତି କିଛି ଘଟିନି ସେମାନଙ୍କ ଜୀବନରେ, କିଛି ବି ତାଙ୍କର ମନେ ନାହିଁ। ମୁଁ ତ ନିର୍ବାକ, କେବଳ ନୀରବ ସାକ୍ଷୀଟିଏ। ନା ଅଛି ଆକର୍ଷଣ ନା ବିକର୍ଷଣ। କେବଳ ମୁଁ ମୋର ଧର୍ମ ପାଳନ କରି ଚାଲିଛି। କିନ୍ତୁ ମନେ ମନେ ମୁଁ ଖୋଜୁଛି ସେଇ ଜଣକୁ, ଯିଏ ମୋ ପାଇଁ ଆଜି ଇତିହାସ, ଯିଏ ମୋ ପାଇଁ ଆଜି ଇତିହାସ ପାଲଟି ଯାଇଛି।